ଧନୀ ଘରର ଝିଅ ହେଇକି ଗରିବ ଘରର ବୋହୂ ହେବାଟା ନା ଏତେ ସହଜ କଥା ନୁହେଁ। ସକାଳୁ ଉଠୁ ଉଠୁ ଯାହାର ଚାହା କପ୍ ଧରିବାର ଆଦତ ଥିଲା, ଆଜି ସେ ସକାଳୁ ଉଠୁ ଉଠୁ ବାଡ଼ିଘର ଖରକିବା ପାଇଁ ନା ଗୋଟେ ପହଁରା ଧରି ନେଉଛି। ତା ସତ୍ତ୍ୱେ ବି ନା ଶାଶୁଘର ଲୋକଙ୍କୁ ଖୁସି କରିବା ବହୁତ କାଠିକର ପାଠ। କଥାରେ ଅଛି, ଯଦି ତୁମ ସାମର୍ଥ୍ୟ ଥାଏ ତାହେଲେ ସହରରେ ବରଂ ଗୋଟେ ଭଡ଼ା ଘରେ ରହିବ, କିନ୍ତୁ ଗୋଟେ ଗାଁର ରାଜମହଲରେ ରହିବନି। କାହିଁକିନା ଏଠି ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ସମୟ, ଆଉ ଏଠି ନାରୀମାନେ ଅନ୍ୟ ନାରୀମାନଙ୍କର ଘର ସଂସାର ବିଷୟରେ ବେଶୀ ମନ ଧ୍ୟାନ ଦେଇକି କଥା ଶୁଣନ୍ତି। କାହା ଘରେ କ'ଣ ହେଲା, କାହା ଘରେ ଚୁଲି ଭାଙ୍ଗିଲା, କାହା ଘରେ ହାଣ୍ଡି ଗଳି ପଡ଼ିଲା, ସବୁ ଟିକ୍ନିକ୍ ଖବର ଏମାନଙ୍କ ପାଖରେ ଥାଏ। ଆଉ ପୁରୁଷମାନେ ତାସ୍ ଖେଳିବାରେ ବସିକିନା ଅନ୍ୟ ଘରର ଝିଅ ବୋହୂମାନଙ୍କର ଚର୍ଚ୍ଚା, ନିଜ ପୁଅ ବୋହୂମାନଙ୍କର ବିଷୟରେ ଚର୍ଚ୍ଚା କରନ୍ତି। ଆଦୌ ମାହୋଲଟା ଭଲ ଲାଗେନି। ଉପର ଉପରକୁ ଗାଁର ପରିବେଶ ଯେତେ ବି ସୁନ୍ଦର ଲାଗୁନା କାହିଁକି, ଭିତରେ ଏହାର ସଦୃଶ୍ୟଟା ବହୁତ କଦର୍ଯ୍ୟ। ଯେମିତି କୁହନ୍ତିନି ଦୂର ପାହାଡ଼ ସୁନ୍ଦର, ସେମିତି ଏଠି ବି ଆସି ସାରିବା ପରେ ନା ମୋ ଅଭିଜ୍ଞତାଟା ଠିକ୍ ସେମିତି ହେଇଛି। କହିବାକୁ ଗଲେ ନା ମୋଟାମୋଟି ମୋ ଅଭିଜ୍ଞତାଟା ବିଲକୁଲ ବି ଭଲ ନୁହେଁ। କାହିଁକି ନା ମୁଁ ଏଇ କଥା ପାଇଁ କହୁନାହିଁ କି ଯେ ମୁଁ ଆଜି ବଡ଼ଲୋକ ଘରରୁ ଆସିକି କାହିଁକି ଏମିତି ଘରେ ବାହା ହେଇଛି ବୋଲି, ସେ କଥା ପାଇଁ ନୁହେଁ। କାରଣଟା ହେଲା ଏହା କି ନା ଏ ଘରର ସାମାନ୍ୟରୁ ସାମାନ୍ୟ ଭୁଲ ଗାଁର ସବୁ ଲୋକ ଜାଣିପାରନ୍ତି। ଏଠି ସାମାନ୍ୟ ଛୋଟ ଛୋଟ କାମ, ଛୋଟ ଛୋଟ ଭୁଲ ବଟକରା ନେଇକିନା ଲୋକେ ତୁମ ଘରକୁ ଆସିକି ପଚରା ପଚରି କରନ୍ତି। ସାମାନ୍ୟ କିଛି ଘରର ଘଟଣା ହେଇଗଲେ ନା ଶାଶୁମା ଯାଇକି ସାଙ୍ଗେ ସାଙ୍ଗେ ପଦାରେ ଏଇ କଥା କହିଦିଅନ୍ତି। ଏଇ ଜିନିଷଟା ମୋତେ ଆଦୌ ଭଲ ଲାଗେନି। ଏମିତିକା ପରିବେଶରେ ଚଳିବାଟା ନା ମୁଁ ଆଦୌ ହିଁ ଛୋଟବେଳଠୁ ଶିଖିନାହିଁ। ସହରୀ ପରିବେଶରେ ବଢ଼ିଥିବା ହେତୁ ସ୍ୱାମୀ ଏବେ ଭଲ ପାଇକି ବାହା ହେଇଛି ବୋଲି ସେ ଏବେ ଜବ୍ ସନ୍ଧାନରେ ବାହାରକୁ ଚାଲି ଯାଇଛନ୍ତି। ଆଉ ଏଠି ମୁଁ ସମ୍ପୂର୍ଣ୍ଣ ଏକା, ଆଡ଼ଜଷ୍ଟ କରିବା ପାଇଁ ବହୁତ କଷ୍ଟ ହେଉଛି। ସ୍ୱାମୀଙ୍କୁ ମଧ୍ୟ ମୁଁ କିଛି କହି ବି ପାରୁନି କି ତୁମ ଘର ପରିବାର ତରଫରୁ କେମିତି ମୋତେ ବ୍ୟବହାର ମିଳୁଛି ବୋଲି। ଅଭିଯୋଗ କରିବି କାହାକୁ? ନା ଘର ଲୋକଙ୍କ ସାଥିରେ କିଛି କଣ୍ଟାକ୍ଟ ଅଛି, ନା ସ୍ୱାମୀଙ୍କୁ ଏ ବିଷୟରେ କିଛି ଖୋଲିକି କହିପାରୁଛି। ତା ବାଦେ ବି ନା ଦିନ ଗୁଡ଼ାକ କେମିତି ନା କେମିତି ବିତି ଯାଉଛି। ଦିନ ଯେମିତି ବି ବିତିଗଲେ ବି ନା ରାତି ସମୟରେ ବହୁତ ମନ ଦୁଃଖ ହେଉଛି। କାହିଁକି ନା ପ୍ରତ୍ୟେକ ଦିନ ଯାହା ବି କିଛି କରିଥିଲି ନ କରିଥିଲି, ଏଠି ଆସିକି ସମସ୍ତଙ୍କ ପାଇଁ ବହୁତ କିଛି କରୁଛି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଏ ପରିବାରର ଜଣକୁ ବି ହେଲେ ମୁଁ ଖୁସି କରିପାରୁନି। ଖୁସି କରିବା ତ ଦୂରର କଥା, ଏଠି ସାହି ପଡ଼ିଶାରେ ବି ନା ମୋ ନାମରେ ବହୁତ ନିନ୍ଦା। କାହିଁକି ନା ନା ମୁଁ ଗୋଟେ ବେକାର ଝିଅ, ତାକି ମୁଁ ତାଙ୍କ ପୁଅକୁ ପସେଇକି ବାହା ହେଇଯାଇଛି। ସେମିତି କେମିତି ଜାଣିବେ କି ଯେ ତାଙ୍କ ପୁଅ ହିଁ ମୋ ପଛରେ ପଡ଼ିଥିଲେ ପ୍ରଥମେ, ତାପରେ ହିଁ ଏ ବାହାଘର ହେଇଛି। ତା ବାଦେ ବି ମୁଁ ମଥାରେ ମାନି ନେଇକି ଏଇଠି ଆସିକି ସବୁ କିଛି ଜିନିଷ ରହିଛି। ମୋ ସାକ୍ରିଫାଇସ୍ କଥା କେହି ବି ବୁଝିବେନି, କିନ୍ତୁ ମୋତେ ଲାଞ୍ଛନ ଦେବା ପାଇଁ ଏଠି ସମସ୍ତେ ଅଛନ୍ତି। ସ୍ୱାମୀ ନ ରହୁଥିବା ଫଳରେ ନା ଏଠି ସମସ୍ତେ ମୋତେ ଯିଏ ଯାହା ପାରୁଛି ସିଏ ସେମିତି କହୁଛନ୍ତି। ଆଉ ଏ ବିଷୟରେ ମୁଁ କାହାରିକୁ ବି କିଛି, ଏ ଘରେ ଗୋଟେ ମୁହୂର୍ତ୍ତ ବି କଟେଇବା ମୋ ପାଇଁ ବହୁତ କଷ୍ଟକର ହେଇଗଲା।